ଆଚ୍ଛା, କେବେ ଭାବିଛନ୍ତି କି ଆମ ମସ୍ତିଷ୍କକୁ ଏକ କମ୍ ଚାପଗ୍ରସ୍ତ ଏବଂ ଅଧିକ ସଫଳ ଜୀବନ ପାଇଁ ତାଲିମ ଦିଆଯାଇପାରେ? ତେବେ ଆସନ୍ତୁ ଏହି ବିଶ୍ଳେଷଣରେ ଏହାର ପଛରେ ଥିବା ବିଜ୍ଞାନକୁ ଟିକେ ଭଲ ଭାବରେ ବୁଝିବା। ତେବେ ଚାଲନ୍ତୁ ଗୋଟିଏ ମୌଳିକ ପ୍ରଶ୍ନରୁ ଆରମ୍ଭ କରିବା। ଆଜିକାଲି ସ୍ନାୟୁବିଜ୍ଞାନୀମାନେ ଏହାର ଉତ୍ତର ଖୋଜି ପାଇଲେଣି। ପ୍ରଶ୍ନଟି ହେଉଛି, କ'ଣ ଆମେ ନିଜେ ଚାହିଁଲେ ଏକ ସଫଳ ମସ୍ତିଷ୍କ ଗଢ଼ିପାରିବା? ଏହାର ଉତ୍ତର କେବଳ ଆମ ଜିନ୍ରେ ନାହିଁ, ବରଂ ଏହା ଆମ ମନ ଭିତରେ ପ୍ରତିଦିନ ଚାଲିଥିବା ଏକ ଲୁକାୟିତ ଯୁଦ୍ଧରେ ଲୁଚି ରହିଛି। ଆଉ ଏହି ଯୁଦ୍ଧ ହିଁ ନିଷ୍ପତ୍ତି ନିଏ ଯେ ଆମେ ପରିସ୍ଥିତିକୁ କିପରି ସାମ୍ନା କରିବା। ଏହି ଯୁଦ୍ଧଟା ଆମ ମସ୍ତିଷ୍କର ଦୁଇଟି ମୁଖ୍ୟ ଭାଗ ଭିତରେ ଚାଲିଥାଏ। ଗୋଟିଏ ହେଉଛି ଆମର ଆଦିମ ପ୍ରତିକ୍ରିୟାଶୀଳ ମସ୍ତିଷ୍କ ଏବଂ ଅନ୍ୟଟି ହେଉଛି ଆମର ଉନ୍ନତ ଯୁକ୍ତିଯୁକ୍ତ ମସ୍ତିଷ୍କ। ଠିକ୍ ଅଛି, ତେବେ ଆସନ୍ତୁ ଏହାକୁ ଆଉ ଟିକେ ଗଭୀର ଭାବରେ ଦେଖିବା। ଏହାକୁ ଆପଣ ଏମିତି ଭାବିପାରିବେ ଯେମିତି ଆମ ମସ୍ତିଷ୍କର ଭାବପ୍ରବଣ, ସତର୍କ ସୁରକ୍ଷାକର୍ମୀ ଏବଂ ଶାନ୍ତ ସିଇଓ ଭିତରେ ଲଢ଼େଇ ଚାଲିଛି। ଆଉ ସବୁଠୁ ମଜାଦାର କଥା କ'ଣ ଜାଣନ୍ତି? ଗବେଷଣାରୁ ଜଣାପଡ଼ିଛି ଯେ ଆମର ଏହି ସୁରକ୍ଷାକର୍ମୀ ବା ଲିମ୍ବିକ୍ ସିଷ୍ଟମ ଆମ ଅଜାଣତରେ ପ୍ରାୟ 80% ସମୟ ଆମକୁ ନିୟନ୍ତ୍ରଣ କରେ। ଏଇଥିପାଇଁ ତ ଆମେ ପ୍ରତିକ୍ରିୟା ଆଉ ଚିନ୍ତାରେ ଚକ୍ରବ୍ୟୁହରେ ଫସି ରହିଥାଉଁ। ତେବେ ପ୍ରଶ୍ନ ଉଠୁଛି, ଆମେ ନିୟନ୍ତ୍ରଣର ଚାବିକାଠି ଆମ ଭିତରର ସିଇଓ ହାତକୁ ଦେବା କେମିତି? ଆଉ ଏହାର ଆରମ୍ଭ ଆମେ ସକାଳୁ ଉଠିବା ମୁହୂର୍ତ୍ତରୁ ହିଁ ହୋଇଥାଏ। ଏହା କିପରି କାମ କରେ ତାହା ବୁଝିବା ପାଇଁ ଆମକୁ ପ୍ରଥମେ ବ୍ରେନ୍ ୱେଭ୍ସ ବା ମସ୍ତିଷ୍କ ତରଙ୍ଗ ବିଷୟରେ ଜାଣିବାକୁ ହେବ। ଏହାକୁ ଆପଣ ମନର ଅଲଗା ଅଲଗା ଗିୟର ବୋଲି ଭାବିପାରିବେ। ହୁଏତ ଅଧିକାଂଶ ଲୋକ ଏମିତି କରନ୍ତି। ଗୋଟେ ଜୋରଦାର ଆଲାର୍ମ ଶୁଣି ନିଜ ମସ୍ତିଷ୍କକୁ ଡେଲ୍ଟା ତରଙ୍ଗର ଗଭୀର ନିଦରୁ ସିଧା ଉଚ୍ଚ ସତର୍କତା ଥିବା ବିଟା ଅବସ୍ଥାକୁ ନେଇ ଆସନ୍ତି। ଏହା ଦିନ ଆରମ୍ଭରୁ ହିଁ ଚାପ ସୃଷ୍ଟି କରେ। ଲକ୍ଷ୍ୟ ହେଉଛି ଧୀରେ ଧୀରେ ପରିବର୍ତ୍ତନ ଆଣିବା। ମୁଭର୍ସ ନାମକ ଏହି ରୁଟିନ୍, ଯେମିତିକି ଧ୍ୟାନ, ବ୍ୟାୟାମ ଏବଂ ଭିଜୁଆଲାଇଜେସନ୍, ଆମ ମସ୍ତିଷ୍କକୁ ପ୍ରଥମେ ଶାନ୍ତ ଆଲଫା ଏବଂ ସୃଜନଶୀଳ ଥୀଟା ଅବସ୍ଥାକୁ ଆଣେ। ଏହାପରେ ଧୀରେ ଧୀରେ ଜାଗ୍ରତ କରେ, ଯାହା ଦିନସାରା ସଫଳତା ପାଇଁ ଏକ ମଜବୁତ ମୂଳଦୁଆ ପକାଏ। ଏବଂ ଏହି କଥାଟି ଭିଜୁଆଲାଇଜେସନର ଶକ୍ତିକୁ ବହୁତ ସୁନ୍ଦର ଭାବେ ବୁଝାଉଛି। ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ କେବଳ ପିଆନୋ ବଜାଇବାର କଳ୍ପନା କରିଥିଲେ, ସେମାନଙ୍କର ମସ୍ତିଷ୍କର ବିକାଶ ପ୍ରାୟ ସେତିକି ହୋଇଥିଲା ଯେତିକି ପ୍ରକୃତରେ ଅଭ୍ୟାସ କରୁଥିବା ଲୋକଙ୍କର ହୋଇଥିଲା। କେତେ ଆଶ୍ଚର୍ଯ୍ୟକର କଥା! ମସ୍ତିଷ୍କକୁ ଗଢ଼ିବାର ଏହି ଧାରଣା କେବଳ ସକାଳ ପାଇଁ ସୀମିତ ନୁହେଁ। ଏହା ଆମ ମନର ଏକ ମୌଳିକ ଗୁଣ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନ୍ୟୁରୋପ୍ଲାଷ୍ଟିସିଟି। ଏହା ପ୍ରମାଣ କରେ ଯେ ଆମ ମସ୍ତିଷ୍କ ପଥର ଭଳି କଠିନ ନୁହେଁ। ଆମେ ନୂଆ ଅଭ୍ୟାସ ଏବଂ ଚିନ୍ତାଧାରା ଜରିଆରେ ଏହାକୁ ପୁଣିଥରେ ଗଢ଼ିପାରିବା। ଆଉ ଆମେ ନ୍ୟୁରୋବିକ୍ସ ନାମକ କିଛି ସରଳ ବ୍ୟାୟାମ ଦ୍ୱାରା ନ୍ୟୁରୋପ୍ଲାଷ୍ଟିସିଟିକୁ ସକ୍ରିୟ କରିପାରିବା। ଏଗୁଡ଼ିକ ହେଉଛି ଛୋଟ ଛୋଟ କାମ ଯାହା ଆମର ଦୈନନ୍ଦିନ ରୁଟିନ୍କୁ ଭାଙ୍ଗେ, ଯେମିତିକି ଅନ୍ୟ ହାତରେ ଦାନ୍ତ ଘଷିବା। ଏହା ଆମ ମସ୍ତିଷ୍କକୁ ନୂଆ ସ୍ନାୟୁବିକ ପଥ ତିଆରି କରିବାକୁ ବାଧ୍ୟ କରେ। ତେବେ ଆସନ୍ତୁ ଦେଖିବା ଏହି ସବୁ ଧାରଣା ଆମ ଭିତରର ସିଇଓ ଅର୍ଥାତ୍ ଫ୍ରଣ୍ଟାଲ କର୍ଟେକ୍ସକୁ କିପରି ମଜବୁତ କରିଥାଏ। ଆମ ପାଖରେ ଗୋଟେ ବହୁତ ବଡ଼ ସୁବିଧା ଅଛି। ଆମ ଫ୍ରଣ୍ଟାଲ କର୍ଟେକ୍ସ ଆମ ମସ୍ତିଷ୍କର ପ୍ରାୟ 40% ଅଂଶ। ଆଉ ଏହା ହିଁ ଆମକୁ ଭାବନାକୁ ନିୟନ୍ତ୍ରଣ କରିବା ଏବଂ ଠିକ୍ ନିଷ୍ପତ୍ତି ନେବାରେ ଅଦ୍ୱିତୀୟ କ୍ଷମତା ଦେଇଥାଏ। ଏହି ସିଇଓ ଅଂଶକୁ ମଜବୁତ କରିବାର ଅର୍ଥ ହେଉଛି ରାଗ ଆସିବାକୁ ଲାଗୁଥିବା ସେହି 13 ସେକେଣ୍ଡର ସମୟକୁ ଅଟକାଇବା ଆଉ ତତ୍କ୍ଷଣାତ୍ ପ୍ରତିକ୍ରିୟା ଦେବା ବଦଳରେ ଶାନ୍ତ ଭାବରେ ଚିନ୍ତା କରି ଏକ ସୁଚିନ୍ତିତ ପ୍ରତିକ୍ରିୟା ବାଛିବାର ସୁଯୋଗ ପାଇବା। ତେବେ ଏହି ସବୁ ତାଲିମର ଶେଷ ଫଳ କ'ଣ? ଏହା ଆମକୁ ସେହି ଜିନିଷଗୁଡ଼ିକ ଉପରେ ଦକ୍ଷତା ହାସଲ କରିବାରେ ସାହାଯ୍ୟ କରେ ଯାହା ପାଇଁ ଆମ ମସ୍ତିଷ୍କ ସବୁବେଳେ ବ୍ୟସ୍ତ ଥାଏ। ଆମେ ସାଧାରଣତଃ ଭାବୁ ଯେ ଆମେ ଦିନସାରା ହଜାର ହଜାର କଥା ଚିନ୍ତା କରୁ। କିନ୍ତୁ କ'ଣ ହେବ ଯଦି ଆମର ପ୍ରକୃତରେ କେବଳ 3ଟି ମୁଖ୍ୟ ଚିନ୍ତା ଥାଏ? ଏକ ବଡ଼ ଗବେଷଣାରୁ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଆମର ଚିନ୍ତାଧାରା ସବୁବେଳେ କେବଳ 3ଟି ବିଷୟ ଚାରିପଟେ ଘୂରି ବୁଲୁଥାଏ: ଆମ ସ୍ୱାସ୍ଥ୍ୟ, ଆମ ସମ୍ପଦ ଏବଂ ଆମ ସମ୍ପର୍କ। ତେଣୁ ସଫଳତା ମାନେ ଅସୀମ ସମସ୍ୟାର ସମାଧାନ କରିବା ନୁହେଁ, ବରଂ ଏହି 3ଟି କ୍ଷେତ୍ର ପ୍ରତି ଆମ ମସ୍ତିଷ୍କର ଦୃଷ୍ଟିକୋଣକୁ ନିୟନ୍ତ୍ରଣ କରିବା। ଏଥିରୁ ଆମେ କ'ଣ ଶିଖିଲେ? ସଫଳତା ଏକ ପ୍ରଶିକ୍ଷଣଯୋଗ୍ୟ ଦକ୍ଷତା। ଏହା କୌଣସି ଜେନେଟିକ୍ ଲଟେରୀ ଟିକେଟ୍ ନୁହେଁ। ଏହା ହେଉଛି ଆମ ଫ୍ରଣ୍ଟାଲ କର୍ଟେକ୍ସରେ ତିଆରି ହୋଇଥିବା ସ୍ଥିରତା, ଯାହାକୁ ଆମେ ନିଜେ ଗଢ଼ିପାରିବା।
ଏହି ଉପମାଟି ଶେଷ କଥାଟିକୁ ବହୁତ ଭଲ ଭାବରେ ବୁଝାଉଛି। ଜୀବନରେ ଦୁର୍ଘଟଣା ଆମ ପାଇଁ ବ୍ରେକ୍ ଲଗାଇବା ପରିବର୍ତ୍ତେ ଆମେ ନିଜ ଭିତରୁ ନିୟନ୍ତ୍ରଣ କରିବା ଶିଖିପାରିବା। ଶେଷରେ ପ୍ରଶ୍ନଟି ହେଉଛି, ଆପଣ ଜୀବନକୁ ଆପଣଙ୍କ ମସ୍ତିଷ୍କକୁ ନିୟନ୍ତ୍ରଣ କରିବାକୁ ଦେବେ ନା ନିଜେ ଡ୍ରାଇଭିଂ ସିଟ୍ରେ ବସିବେ?